हे जीवन जीवन रे ମୁଁ ତୋ ପାଖରୁ କେବେ ଆଶା କରିନଥିଲି ତୁ ମୋ ପାଖରୁ ଅଲଗା ହବା କଥା କହିବା ପାଇଁ। ମୋ ସୁନା ଭାଇଟା ପରା ତୁ ତୁ ସବୁ ଖା ପଛେ ଏ ଘର ଛାଡ଼ି ମୁଁ ଚାଲିଯିବି, ହେଲେ ତୁ ଏ ଘରଟାକୁ କେବେ ଦି ଭାଗ କରିଦେନା। ଏ ଘରଟା ଭାଙ୍ଗିଗଲେ ଗୋଟା ମରୁଭୂମି ପାଲଟିଯିବ ରେ, ଗୋଟିଏ ମରୁଭୂମି ପାଲଟିଯିବ। ଆଉ ଉପରେ ଥାଇ ଆମ ପିତା କେବେ ସୁଖୀ ରହିପାରିବେ। ମୁଁ ତତେ ହାତ ଯୋଡୁଛି ରେ ଜୀବନ, ହାତ ଯୋଡୁଛି। ତୁ କେବେ ଅଲଗା କଥା କହିବୁନୁ, କେବେ ଅଲଗା ହବା କଥା କହିବୁନୁ ଭାଇ। ଆଉ କଣ ତମ ପାଖରେ ରହିକିରି ମୁଁ ସାରା ଜୀବନ ଏମିତି ଦିନ ବିତେଇବି? ନାଇଁ ରେ ନାଇଁ, ତୋ ପାଖରେ ମୁଁ ବୋଝ ହେବିନି, ତୋ ପାଖରେ ମୁଁ କେବେ ବୋଝ ହେବାକୁ ଚାହୁଁନି ରେ। ହେଲେ ମୁଁ ଆଜିଠାରୁ ମୁଁ ନିଜେ ମୋ ମେହନତ କରିବି, ମେହନତ